ପ୍ରିୟ ଦର୍ଶକ, ପ୍ରାୟ ଆଜିଠାରୁ 5 ମାସ ତଳେ ଅଜିତ ବାବୁ ଆସିଥିଲେ ମୋ ପାଖରେ ବିଭିନ୍ନ ପ୍ରକାର ସମସ୍ୟା ନେଇ। ସେହି ସମସ୍ୟା ଗୁଡ଼ିକ ଭିତରେ ତାଙ୍କୁ ଚିଡ଼ଚିଡ଼ା ଲାଗୁଥିଲା, ନିଦ ହେଉନଥିଲା, ଦେହ ଶୀତେଇ ଉଠୁଥିଲା, ଦେହ ହାତ ଗୋଳାବିନ୍ଧା ହେଉଥିଲା, ଜରୁଆ ଲାଗୁଥିଲା, ଏସିଡ଼ିଟି ଥିଲା। ଏସିଡ଼ିଟି ଯୋଗୁଁ ଆମ୍ବିଳିଆ ହାକୁଟି, ପେଟ ଫାମ୍ପୁଥିଲା, ପେଟ ଭିତରେ ବଥା ହେଉଥିଲା, ବଡ଼ି ଓଜନ ମନେ ହେଉଥିଲା, ଛାତି ଓଜନ ମନେ ହେଉଥିଲା, ଝାଡ଼ା ସଫା ହେଉନଥିଲା ଆଉ ପରିସ୍ରାରେ ଜଳାପୋଡ଼ା ହେଉଥିଲା, ୟୁରିକ୍ ଏସିଡ଼୍ ଥିଲା ଏବଂ ଅନ୍ୟାନ୍ୟ ସମସ୍ୟା ଥିଲା। ତ ସେ ଗୋଟିଏ ମାସର ଔଷଧ ନେବା ପରେ ସେ ଔଷଧ ଖାଇଛନ୍ତି, କିନ୍ତୁ ତାପରେ ସେ ଆଉ ମେଡ଼ିସିନ କଣ୍ଟିନ୍ୟୁ କରିନାହାନ୍ତି। କିନ୍ତୁ ତା ପରଠାରୁ ତାଙ୍କୁ କି ଉପକାର ମିଳିଛି, ସେ ତାଙ୍କ ତାଙ୍କ ନିଜ ଭାଷାରେ କହିବେ। ଆପଣମାନେ ଶୁଣନ୍ତୁ। ମୁଁ ଅଜିତ କୁମାର। ଆଉ ସାର୍ଙ୍କୁ ମେଡ଼ିସିନ ନେଲା ପରେ ବହୁତ ମାନେ ଯେଉଁଗୁଡ଼ା ପ୍ରୋବ୍ଲେମ୍ ହେଉଥିଲା, ସଲ୍ଭ ହେଇଯାଇଛି ବହୁ ପରିମାଣରେ। ଆଉ ମୁଁ କଣ୍ଟିନ୍ୟୁ କରିନଥିଲି, ପୁଣି ଆଜି ଆସିଛି ସାର୍ଙ୍କୁ ଦେଖିବା କରିବା ପାଇଁ। ଆଉ କିନ୍ତୁ ବହୁତ ଫଳପ୍ରଦ ହେଇଛି ଖାଇଲା ପରେ। ଆପଣ ପ୍ରିୟ ଦର୍ଶକ, ଅଜିତ ବାବୁଙ୍କର ଔଷଧ ସେବନ ଏବଂ ତାଙ୍କର ଯେଉଁ ଉପକାର ମିଳିଛି, ତାହା ଆପଣ ସମ୍ମୁଖକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ଶରୀରର ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା ଏବଂ ବହୁଦିନ ଧରି ସେ ଏହି ରୋଗ କଷ୍ଟ ଭୋଗ କରୁଥିଲେ, ଯାହାକି ସେ ବିଭିନ୍ନ ଚିକିତ୍ସା କରି ବିଭିନ୍ନ ଡାକ୍ତର ପାଖରେ ଯାଇ ମଧ୍ୟ ସୁସ୍ଥ ହୋଇପାରିନାହାନ୍ତି। ମାତ୍ର ଆମେ ତାଙ୍କର ସବୁ ତାଙ୍କ ଶରୀରର ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଯେତେ ପ୍ରକାର ଲକ୍ଷଣ ଥିଲା, ଯେତେ ପ୍ରକାର ସମସ୍ୟା ଥିଲା, ତାକୁ ସଂଗ୍ରହ କରି ଗୋଟିଏ ଚିକିତ୍ସା ଆମେ ଦେଇଥିଲୁ ଏବଂ ସେଇ ଗୋଟିଏ ଚିକିତ୍ସା ଦ୍ୱାରା ତାଙ୍କ ଶରୀରରେ ଥିବା ସମସ୍ତ ପ୍ରକାର ସମସ୍ୟା, ତାହା ମୁଣ୍ଡ ବଥା, ଏସିଡ଼ିଟି, ଝାଡ଼ା ସମସ୍ୟା, କୋଲେଷ୍ଟେରଲ୍, ୟୁରିକ୍ ଏସିଡ଼୍, ବିଭିନ୍ନ ପ୍ରକାର ସମସ୍ୟା ଗୋଟିଏ ଚିକିତ୍ସା ଦ୍ୱାରା କମିଯାଇଛି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଗୋଟିଏ ଗୋଟିଏ ସମସ୍ୟା ପାଇଁ ଅଲଗା ଅଲଗା ଚିକିତ୍ସା ନ କରି ହୋମିଓପ୍ୟାଥିକ୍ ଚିକିତ୍ସା ମାଧ୍ୟମରେ ଗୋଟିଏ ଚିକିତ୍ସା ଦ୍ୱାରା ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ କରନ୍ତୁ। ଏହି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା ରୋଗ ଥରେ ଭଲ ହେଲେ ବାରମ୍ବାର ହେବାର ସମ୍ଭାବନା ମଧ୍ୟ ନାହିଁ। ଏହି ଏହି ହୋମିଓପ୍ୟାଥିକ୍ ଚିକିତ୍ସା ଦ୍ୱାରା ଆପଣ ସୁସ୍ଥ ହେଲେ ଆପଣଙ୍କ ଲିଭର ଫଙ୍କସନ୍, ବିଭିନ୍ନ ଗ୍ଲାଣ୍ଡର ଫଙ୍କସନ୍ ନର୍ମାଲ୍ ହେବ, ବଡ଼ିର ଇମ୍ୟୁନିଟି ଅଧିକ ହେବ, ଯାହାଫଳରେ ଆପଣଙ୍କ ଦେହରେ ବାରମ୍ବାର ଇନଫେକ୍ସନ୍ ହେବ ନାହିଁ, ଆପଣ ବାରମ୍ବାର ରୋଗରେ ପଡ଼ିବେ ନାହିଁ। ତେଣୁ ଆପଣଙ୍କର ଡାକ୍ତରଖାନା ଦୌଡ଼ିବା, ବାରମ୍ବାର ଆପଣଙ୍କୁ ଡାକ୍ତରଖାନା ଦୌଡ଼ିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ ନାହିଁ ଏବଂ ଜୀବନ ପ୍ରତି ମଧ୍ୟ ବିପଦ କମିଯିବ। ଧନ୍ୟବାଦ।